ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଗତ 3-4 ଦିନ ପୂର୍ବରୁ ମୋ ଆଖିରେ କ୍ରିକେଟ୍ ବଲ୍ ଗୋଟେ ବାଜିଗଲା। ଆମେ ଟେନିସ୍ ବଲ୍ରେ କ୍ରିକେଟ୍ ଖେଳୁଛୁ ଏବଂ ସର୍ଟ ବାଉଣ୍ଡ୍ରି ଖେଳୁଛୁ। ଗୋଟେ ଫୁଲଟସ୍ ବଲ୍ ମୋ ଜଙ୍ଘରେ ବାଜିକି ଉଠିକି ମୋ ଆଖିରେ ବାଜିଗଲା। ମୋର ଆଗରୁ ବି ବଲ୍ ବାଜିଛି, ହେଲେ ଏଥର ଡାଇରେକ୍ଟ ବାଜିଲା। ଏମିତି ଲାଗିଲା ଯେ ଗୋଟେ ଗେଟି ବାଜିଛି ଆଖିରେ। ତ ପେନ୍ ହେଲା ବହୁତ। ମୁଁ ସାଙ୍ଗେ ସାଙ୍ଗେ ଆସିକି ତୁରନ୍ତ ବରଫ ଲଗେଇ ଦେଇଥିଲି। ହେଲେ ରାତିରେ ସେଦିନ ଶୋଇ ହେଲା ନାହିଁ, ଆଖି ବନ୍ଦ ହେଇପାରୁନଥିଲା। ମୁଁ ଲାଷ୍ଟକୁ କପଡ଼ା ଗୁଡ଼େଇକି ଆଖିରେ ଶୋଇଲି। ନେକ୍ସଟ ଡେ ଟିକେ ବଥା କମିଥିଲା, ହେଲେ ଟିକେ ରେଡ଼ନେସ୍ ତ ଥିଲା। ତ ମୁଁ ତୁରନ୍ତ 2 ଦିନ ପରେ ତୁରନ୍ତ ଯାଇକି ମେଡ଼ିକାଲରେ ଦେଖେଇଦେଲି। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଲି। ତ ମେଡ଼ିକାଲରେ ମୋତେ ଗୋଟେ I drop tablet ଦେଇଥିଲେ ରାତିରେ ଖାଇବା ପାଇଁ। ଏଇ I drop 3-4 ଥର ପକେଇଲା ପରେ ହିଁ ମୋ ଆଖିର ପେନ୍ ଆଉ ଟିକେ ମୋର ବ୍ଲର୍ ଦେଖାଯାଉଥିଲା ଆଖି, ସବୁ ଯାକ ଭଲ ହୋଇଗଲା। ତ ଯଦି ଆପଣଙ୍କ ଆଖିରେ କେବେ ବଲ୍ ବାଜୁଛି କିମ୍ବା ଆପଣଙ୍କର କୌଣସି ବି ଜାଗାରେ ବଲ୍ ବାଜୁଛି ଏବଂ ଆପଣଙ୍କୁ କଷ୍ଟ ହୋଇଛି, ଆପଣ ଯାହା ବି ହେଲେ ଯାଇକି ଥରେ ମେଡ଼ିକାଲରେ ଚେକଅପ୍ କରିଦେବେ। କାରଣ କିଛି ବି ହୋଇପାରେ। ଆଖି ଯଦି ନଷ୍ଟ ହୋଇଗଲା, ଆପଣଙ୍କ ଜୀବନ ବର୍ବାଦ ହୋଇପାରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ ଆଖିରେ କେବେ ବି ବଲ୍ ବାଜୁଛି, ଆପଣ ନେକ୍ସଟ ଦିନ ଯାଇକି ଡାକ୍ତରକୁ ଦେଖାଇ ଦିଅନ୍ତୁ କିମ୍ବା ସେଇ ଦିନ ହିଁ ଯାଇକି ଡାକ୍ତରକୁ ଟିକେ ପରାମର୍ଶ କରିଦିଅନ୍ତୁ। ନିଜେ ନିଜେ ଆପଣ ବରଫ ଘଷି କିମ୍ବା କିଛି ସେକ ଦେଇ କିଛି ଭଲ ଭଲ ହେବାର ଆଶା ରଖିପାରନ୍ତି, କିନ୍ତୁ ଭଲ ହେବ କି ନାହିଁ କହିହେବ ନାହିଁ, କିଛି ଗ୍ୟାରେଣ୍ଟି ନଥାଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନିଶ୍ଚିତ ଯାଇକି ମେଡ଼ିକାଲରେ ଟିକେ ଦେଖାଇ ଦିଅନ୍ତୁ। ମୁଁ ମେଡ଼ିକାଲରେ ଦେଖାଇଲା ବେଳେ ମୋତେ ଡାକ୍ତର ଫାଷ୍ଟ ଗୋଟେ ଆଖି ବନ୍ଦ କରି, ଯେଉଁ ଆଖିରେ ମାଡ଼ ହୋଇଥିଲା ସେ ଆଖିରେ ସବୁ ୱାର୍ଡ଼ ଦେଖିବାକୁ କହିଲା। ତ ମୋର ଝାପ୍ସା ଦେଖାଯାଉଥିଲା ମୋତେ, କିନ୍ତୁ ସେ ୱାର୍ଡ଼ ମୁଁ ପଢ଼ି ପାରୁଥିଲି। ତ ଡାକ୍ତର ମୋତେ କହିଲେ ଯେ ଆପଣଙ୍କ ଆଖି ଠିକ୍ ଅଛି।